ନମସ୍କାର ସାଙ୍ଗମାନେ। କୁହାଯାଏ ଯେ ଶରୀର ବଳ ଠାରୁ ବୁଦ୍ଧିର ବଳ ସବୁଠାରୁ ମୂଲ୍ୟବାନ। ବୁଦ୍ଧି ବଳ ଦ୍ୱାରା ବହୁତ ବଳଶାଳୀ ସିଂହକୁ ମଧ୍ୟ ପରାଜିତ କରାଯାଇପାରିବ। ତେବେ ଆସନ୍ତୁ, ଏ ନେଇ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଶୁଣିବା। ଜୟ ଜଗନ୍ନାଥ। ଗୋଟିଏ ଜଙ୍ଗଲରେ ବିରାଟକାୟ ବଳଶାଳୀ ସିଂହଟିଏ ବାସ କରୁଥିଲା ଏବଂ ସେ ଜଙ୍ଗଲରେ ବାସ କରୁଥିବା ନିରୀହ ପଶୁମାନଙ୍କୁ ପ୍ରତ୍ୟେକ ଦିନ ଶିକାର କରି ଖାଉଥିଲା। ସେଥିପାଇଁ ଜଙ୍ଗଲର ସବୁ ପଶୁମାନେ ସିଂହ ଭୟରେ ଥରହର ହେଉଥିଲେ। ଦିନେ ଜଙ୍ଗଲର ସବୁ ପଶୁମାନେ ଏକତ୍ର ହେଇ ଚାଲିଲେ ସିଂହ ପାଖକୁ ଏବଂ ଯାଇ କହିଲେ, ମହାରାଜ, ଆପଣ ସବୁଦିନ ଜଙ୍ଗଲର ସବୁ ପଶୁମାନଙ୍କୁ ଶିକାର କରି ଖାଉଛନ୍ତି ଆଉ କିଛି ଫୋପାଡ଼ି ଦେଉଛନ୍ତି। ତେଣୁ ଆମେ ଆଜି ସ୍ଥିର କରିଛୁ, ଆପଣଙ୍କୁ ଆଉ ଶିକାର କରିବା ପାଇଁ ପଡ଼ିବନି। ଆମେ ପ୍ରତ୍ୟେକ ଦିନ ଜଣେ ଜଣେ ଲେଖାଏଁ ପାଳି କରି ଆସିବୁ। ଆପଣ ତାଙ୍କୁ ଖାଇ ପେଟ ପୂରିବେ ଆଉ ଆମର ଭୟ ରହିବ ନାହିଁ। ତାପରେ ସିଂହ କହିଲା, ହଁ, ତମେମାନେ ଠିକ କହିଛ। ମୁଁ ଆଉ କାହିଁ ଶିକାର କରିବି? ଏମିତିରେ ମୋର ବଳ ବୟସ ଗଲାଣି। ତେଣୁ ତମେ ପ୍ରତ୍ୟେକ ଦିନ ଜଣେ ଜଣେ ଆସିବ, ମୁଁ ତମକୁ ଖାଇବି। ଆଉ ତାହା ହିଁ ହେଲା। ପ୍ରତ୍ୟେକ ଦିନ ଜଣେ ଜଣେ ପଶୁ ପାଳି କରି ଆସନ୍ତି ଆଉ ସିଂହ ତା ଗୁମ୍ଫା ଆଗରେ ବସି ଆନନ୍ଦରେ ଖାଏ। ମାତ୍ର ଦିନକର ଘଟଣା, ଦିନେ ଠେକୁଆର ପାଳି ପଡ଼ିଲା। ସେ ବାଟରେ ଯାଉ ଯାଉ ସେ ଭାରି ମନ ଦୁଃଖରେ ଥିଲା, କାହିଁକି ନା ସିଂହ ଏମିତି ଯଦି ପ୍ରତ୍ୟେକ ଦିନ ଶିକାର କରି ଖାଇବ, ଧୀରେ ଧୀରେ ଜଙ୍ଗଲରେ ପଶୁ ସଂଖ୍ୟା କମିଯିବ। ତେଣୁ ସେ ମନେ ମନେ ସ୍ଥିର କଲା, ଏ ସିଂହକୁ ଦେହର ବଳ ନୁହଁ, ବୁଦ୍ଧିର ବଳ ଦ୍ୱାରା ବଶ କରାଯାଇ ପାରିବ। ତେଣୁ ସେ ଏମିତି ମନରେ ବୁଦ୍ଧି ପାଞ୍ଚି ପାଞ୍ଚି ଗଲା ବେଳକୁ ବହୁତ ସମୟ ଗଡ଼ି ଯାଇଥାଏ। ସେପଟେ ସିଂହ ରାଗରେ ପୁରା ଗର୍ଜନ କରୁଥାଏ। ଏତିକି ବେଳେ ଯାଇ ପହଞ୍ଚିଲା ଠେକୁଆ ଆଉ ସିଂହରେ ଆଗରେ ଗର୍ଜନ କରି କହିଲା, ଆରେ, ତତେ କଣ ସମୟ ଦେଖାଯାଉନି? ତୁ ଏତେ ଡେରିରେ କଣ ଆସିଲୁ? ଭୋକରେ ମୋ ପେଟ ଜଳିଲାଣି। ତୁ ବହୁତ ଚାଲାକ ଭାବୁଛୁ ନିଜକୁ, ନା? ସିଂହର ଏମିତି ଗର୍ଜନକୁ ଦେଖି ଠେକୁଆ ପୁରା ଡରିଗଲା ଆଉ ସଙ୍ଗେ ସଙ୍ଗେ କହିଲା, ମହାରାଜ, ମୁଁ କଣ ଡେରି କରି ଆସିଛି? ଆଉ ମୁଁ କଣ ଏକା ଆସିଛି? ମୋ ସହିତ ଆହୁରି ଚାରି ଜଣ ଠେକୁଆ ଆସୁଥିଲେ। ବାଟରେ ଗୋଟିଏ ଆପଣଙ୍କ ପରି ବିରାଟ ସିଂହ ଦେଖାହେଲା ଆଉ ସିଏ କହିଲା ସିଏ କୁଆଡେ ବଣର ରାଜା। ତେଣୁ ସିଏ ଆଉ ଚାରି ଜଣଙ୍କୁ ମାରିକି ଖାଇଗଲା। ମୁଁ ଏକା ପରା ଭୟରେ ଦୌଡ଼ି ପଳେଇ ଆସିଛି। ଠେକୁଆ ମୁହଁରୁ ଏକଥା ଶୁଣି ସିଂହ ପୁରା ରାଗି କଲା। ଏଁ, ମୋ ଠାରୁ ଆହୁରି କିଏ ବଳଶାଳୀ ଜଙ୍ଗଲରେ ବାହାରିଲାଣି? ସିଏ ପୁଣି ରାଜା? ଚାଲ, ମତେ ଦେଖେଇଦେବୁ ସେ ସିଂହକୁ। ଆସନ୍ତୁ ମହାରାଜ, ମୁଁ ଆପଣଙ୍କୁ ଦେଖାଇଦେବି। ସେଇ ସିଂହ ଭାରି ଭୟଙ୍କର। ଠେକୁଆ ସିଂହକୁ ଗୋଟିଏ କୂଅ ପାଖକୁ ନେଇଗଲା ଆଉ କହିଲା, ମଣିମା, ଏଇ କୂଅ ଭିତରକୁ ଦେଖନ୍ତୁ। ସେଇ କୂଅ ଭିତରେ ଲୁଚିକି ଅଛି। ସିଂହ କୂଅ ଭିତରକୁ ଅନେଇଲା ଆଉ ସିଂହ କୂଅ ଭିତରେ ତାର ପ୍ରତିଛବିକୁ ଦେଖି ବହୁତ ରାଗିଗଲା ଆଉ ଜୋରସେ ଗର୍ଜନ କଲା। ଆଉ ଏମିତି ଗର୍ଜନ କରି କରି ସେ ଯେତେବେଳେ ଜୋରସେ ରାଗିଗଲା, ସେ ସିଧା କୂଅ ଭିତରକୁ ଲମ୍ଫ ଦେଲା ଆଉ କୂଅର ପାଣିରେ ବୁଡ଼ି ଛଟପଟ ହେଇ ସିଂହ ମରିଗଲା। ଆଉ ଠେକୁଆ ଆନନ୍ଦରେ ତାଳି ମାରି ନାଚିଲା ଆଉ ମନେ ମନେ ଭାବିଲା, ବୁଦ୍ଧି ଯାହାର ବଳ ତାହାର। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଏକ ସୁନ୍ଦର ଗଳ୍ପ ନେଇ। ରହୁଛି, ଜୟ ଜଗନ୍ନାଥ।